ଆଜି ଆମର ଗାଁରେ ଦଶହରା ବଳଦ ହଉଥିଲା। ଦଶହରା ବଳଦ ଏମିତି ଗୋଟେ ପାରମ୍ପରିକ ପର୍ବ। ଏଠାରେ କ'ଣ ହୁଏ, ଯେତେବେଳେ ଆମର ବଳଦମାନଙ୍କୁ ସଜା ଯାଇକି ଗାଁ ସାରା ବୁଲାଯାଏ। ଗାଁ ସାରା ମାନେ ଆମ ଗାଁ, ବାଲିପାଳ ଆଉ କେଶୁଦ୍ରାପାଳ, ତିନିଟା ଗାଁ ବୁଲାଯାଏ। ବୁଲା ହେଇକି ତାପରେ ଗୋଟେ ଜାଗାରେ ସବୁ ତିନିଟା ଗାଁର ବଳଦ ଏକାଠି ହୁଅନ୍ତି। ଏକାଠି ହେଇକି ତାଙ୍କର ଗୋଟେ ପ୍ରତିଯୋଗିତା ଟାଇପ୍‌ର ହୁଏ। ସେଠି କିଏ ଯିଏ ଭଲ ପ୍ରଦର୍ଶନ କରିବ ତାକୁ ପ୍ରାଇଜ୍ ବି ମିଳେ। ଦେଖନ୍ତୁ ଏଇ ବଳଦକୁ ସବୁ କେମିତି ସଜା ହଉଛି। ତ କେମିତି ମୟୂରପଙ୍ଖା, ପହ୍ଲାଣ, ଏଇଟା ଯୋଉଟା ପିଠିରେ ପଡ଼ିଛି ସେଇଟାକୁ ପହ୍ଲାଣ କୁହାଯାଏ। ଏସବୁ ଗାଁ ପିଲାଙ୍କ ସହଯୋଗରେ ସେ ପୁରୁଣା ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ଏ ସଜାସଜି ସରିଲା ପରେ ଏଇଭଳିଆ ତାକୁ ଦେଖନ୍ତୁ କେତେ ସୁନ୍ଦର ଚାଲୁଛନ୍ତି। ଏମିତି ଚାଲିକି ଯାଆନ୍ତି। ଏଇଟା ଦେଖନ୍ତୁ, ଏମିତି ବଳଦ ବି ଗୋଟେ ଗୋଟେ ବଳଦ ଥାଆନ୍ତି, ସେ ବହୁତ ହଇରାଣ ବି କରନ୍ତି। ନର୍ମାଲ ଚଲାନ୍ତିନି, ତାଙ୍କୁ ବହୁତ କଣ୍ଟ୍ରୋଲରେ ଭଲ ଭଲ ପିଲା ତାଙ୍କୁ ଦେଖିକି ଚଲାନ୍ତି। ଆମ ଗାଁରେ ଯେତିକି ସବୁ ବଳଦ ଟିକେ ବାଙ୍ଗରା ଥିଲେ, କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ହଉଛି ବାଲିପାଳାର ବଳଦ ସବୁ। ସେମାନଙ୍କୁ କିଛି, ଏଟା ବାଲିପାଳର। ବହୁତ ବର୍ଷ ପୂର୍ବରୁ ଏମାନଙ୍କର ଆଉ କେନ୍ଦ୍ରାପଡ଼ାର ସହିତ କିଛି ଝଗଡ଼ା ହେଇଥିଲା ବୋଲି ସେଥିପାଇଁ ଏମାନେ ସେ ପଡ଼ିଆକୁ ଯାଆନ୍ତିନି, କିନ୍ତୁ ଗାଁ ବୁଲନ୍ତି ଏମାନେ। ବହୁତ ଭଲ ସଜେଇଛନ୍ତି ଏ ବର୍ଷ। ଏଇଟା ହେଲା କେଶୁଦ୍ରାପାଳର। ଆମେ ଏମିତି ବୁଲିବା ପାଇଁ ବି କେଶୁଦ୍ରାପାଳ ପଳେଇଥିଲୁ। ହଠାତ୍ କିନା ବାଟରେ ଦେଖିଲୁ, ଇଏ ଦେଖନ୍ତୁ, ସେ ଗୋଟେ ଷଣ୍ଢଟାକୁ ବାନ୍ଧିକି ଆଣିଛନ୍ତି। ଷଣ୍ଢ, ତାପରେ ବଳଦ ତାପରେ ବାନ୍ଧିକି ନେଉଛନ୍ତି ସବୁ। କେଶୁଦ୍ରାପାଳ ଉପର ସାହିର। ଆରେ ଏଇଟା କ'ଣ? ଏ ତ ଘୋଡ଼ା। ବଳଦ ଯାତ୍ରାରେ ଦୁଇଟା ଘୋଡ଼ା ବି ଆଣିଛନ୍ତି। ଦେଖନ୍ତୁ, ଘୋଡ଼ା ଦୁଇଟା ଅଛନ୍ତି। ଏଠି ଦେଖନ୍ତୁ, ୟାଙ୍କର ବୁଲିବା ପାଇଁ ଆସିଲେ, ସେ ଖାଲି ଖାଇଲେ। ଯାହା ହଉ ବୁଲାବୁଲି କରିକି ଦେଖନ୍ତୁ, ବହୁତ ଲୋକ ହେଇଛନ୍ତି। ସେ ପଡ଼ିଆ, ଯୋଉ ପଡ଼ିଆରେ ବୁଲିବେ, ଦେଖନ୍ତୁ ବହୁତ ଲୋକ ଅଛନ୍ତି। ଏବେ ଯେତିକି ଅଛନ୍ତି, ଆଉ ଟିକେ ପରେ ଆହୁରି ଦେଖନ୍ତୁ ବହୁତ ଲୋକ ଅଛନ୍ତି। ବଳଦଙ୍କୁ କେମିତି ସେଇ ପଡ଼ିଆ ଚାରିକର ବୁଲାଯାଏ। ଏଠି ଘୋଡ଼ା ଆସୁଛନ୍ତି। ବହୁ ବର୍ଷର ଏଇଭଳିଆ ପରମ୍ପରା ଆମର ଚାଲି ଆସିଛି। ଯେତେବେଳେ ମୋ ବାପାଙ୍କ ଟାଇମରେ ବି ସେ ଆମର ଯେତେବେଳେ ଗାଁରେ ପ୍ରାୟତଃ ସମସ୍ତଙ୍କର, ସବୁ ଲୋକଙ୍କର ପାଖରେ ବଳଦ ଥିଲା। ବହୁତ ଭଲ ଭଲ ବଳଦ ବି ଆସନ୍ତି। ଆଉ ଧରିବା ପାଇଁ ବି ବହୁତ ଉତ୍କଣ୍ଠାର ସହିତ ବହୁତ ଭଲ ଭଲ ପିଲା ଯାଇଥାନ୍ତି। ସେ ଟାଇମରେ ବଳଦମାନଙ୍କୁ କଣ୍ଟ୍ରୋଲ କରିବା ବହୁତ ବହୁତ ମାନେ ମୁସ୍କିଲ। ସେମାନେ ଦେଖିଲେ ବହୁତ ଦୌଡ଼ିକି ଯେ ପଳାଉଥିଲେ। ଏବେ ତ ଟିକେ ଏତେ ଦୌଡ଼ା ଦୌଡ଼ି ହଉନି, କିନ୍ତୁ ପ୍ରଥମରେ ମୁଁ ଏବେ ଏଭଳିଆ ବି ଶୁଣିଛି, ଜଣଙ୍କ ମେରୁଦଣ୍ଡ ହାଡ଼ ଉପରେ ବି ଚଢ଼ି ଯାଇଥିଲେ ବଳଦ।
ଏଇଟା ସେଇ ଷଣ୍ଢଟା ଦେଖନ୍ତୁ। ଘୋଡ଼ା ପ୍ରାୟତଃ ଏଥରକର ମୁଖ୍ୟ ଆକର୍ଷଣ ଏଇଟା ହିଁ ଥିଲା, ଏଇ ଘୋଡ଼ା। ବହୁତ ଡରି ତା ଘୋଡ଼ା ଆଗରେ ଗୋଟେ ଫଟୋ ଉଠେଇଲା। ତାପରେ ଯେତେବେଳେ ପ୍ରତିଯୋଗିତା ସରିଲା, ଏମାନେ ସବୁ ଯିଏ ପ୍ରଥମ ହେଲା, ଏଇ ଗାଁ ଯୋଉ କେନ୍ଦ୍ରାପଡ଼ା ଉପର ସାହି ସେ ପ୍ରଥମ ହେଲା। ସେ ସବୁ ଗାଁ ଏବେ ବୁଲିବେ, ଡିଜେ ବଜେଇକି ବୁଲିବାକୁ ଯାଉଛନ୍ତି। ସବୁ ଗାଁ ବୁଲି ସାରିକି ତାପରେ ଘରକୁ ଯିବେ। ଏ ଦେଖନ୍ତୁ ଏ ଷଣ୍ଢ, ସେ ବି ବୁଲୁଛି। ଆମ ଗାଁରେ ଦଶହରା କହିଲେ ଏଇଭଳିଆ, ଅଲଗା ଗାଁରେ ଦଶହରା କହିଲେ ମେଲାଣି, ମୀନା ବଜାର ଏସବୁ। ଆମ ଗାଁରେ ଦଶହରା କହିଲେ ଏଇ ବଳଦ ଯାତ୍ରା ହିଁ ହୁଏ। ବହୁତ ଆଗରୁ ପରମ୍ପରା ରହିଆସିଛି ଏମିତି, ବହୁତ ଭଲ ବି ଲାଗେ।